ରହୁଛି ଇନ୍ଦ୍ରାବତୀ ଜଳଭଣ୍ଡାର। 55% କମ୍ ଜଳ ମହଜୁଦ। ପ୍ରଭାବିତ ହେବ ଜଳସେଚନ ଓ ବିଦ୍ୟୁତ ଉତ୍ପାଦନ। କିପରି ସ୍ଥିତି ମୁକାବିଲା କରିବେ ସରକାର? ସ୍ୱଳ୍ପ ବୃଷ୍ଟି ବଢ଼ାଉଛି ଜଳ ସଙ୍କଟ। ପୂର୍ବ ବର୍ଷ ତୁଳନାରେ କମୁଛି ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳସ୍ତର। ନବରଙ୍ଗପୁର ଜିଲ୍ଲା ସହ କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଜିଲ୍ଲା ସୀମାକୁ ଛୁଇଁଥିବା ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଜଳଭଣ୍ଡାରରେ ଦେଖାଦେଇଛି ଜଳ ସଙ୍କଟ। 110 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଜଳଭଣ୍ଡାରରେ ସର୍ବୋଚ୍ଚ ଜଳଧାରଣ କ୍ଷମତା 1,48,550 ହେକ୍ଟୋମିଟର ହୋଇଥିବା ବେଳେ ଏବେ କେବଳ 30% ଜଳ ଅର୍ଥାତ 44,751 ହେକ୍ଟୋମିଟର ଜଳ ଡ୍ୟାମ୍ରେ ମହଜୁଦ ରହିଛି। ନବରଙ୍ଗପୁର 2,630 ବର୍ଗ କିଲୋମିଟର କେଚମେଣ୍ଟ ଅଞ୍ଚଳରେ ଚଳିତ ବର୍ଷ 40%ରୁ ବି କମ୍ ବୃଷ୍ଟିପାତ କାରଣରୁ ଏହିଭଳି ସମସ୍ୟା ଦେଖାଦେଇଛି। ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ 71.21 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 99.54 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି। ଏହାଦ୍ୱାରା ଦିନକୁ 8 ସେଣ୍ଟିମିଟର ଜଳସ୍ତର କମୁଛି। ଡେଡ୍ ଲେବୁଲ୍ ଠାରୁ ମାତ୍ର 6 ମିଟର ତଳେ ଜଳସ୍ତର ରହିଛି। ଯଦି ଏପରି ସ୍ଥିତି ଲାଗି ରହେ ଆଗାମୀ ଦିନରେ ବିଦ୍ୟୁତ୍ ଉତ୍ପାଦନ ସହ ଜଳସେଚନ ପ୍ରଭାବିତ ହେବା ନିଶ୍ଚିତ। ଦୁଃଖର କଥା ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ କୁହନ୍ତୁ କି ଅଭିଭକ୍ତ କୋରାପୁଟ ଜିଲ୍ଲା ପାଇଁ କୁହନ୍ତୁ, ଇନ୍ଦ୍ରାବତୀ ନଦୀ ହେଉଛି ଗୋଟେ ଚିରସ୍ରୋତ ନଦୀ, ଯେଉଁ ନଦୀ ପାଇଁ ଆମେ ଗର୍ବ କରୁଥିଲୁ ଏବଂ ସବୁ ପ୍ରକାର ସୁଖ ନଦୀରୁ ପାଉଥିଲେ ଲୋକ, ଚାଷ କୁହନ୍ତୁ, ଡ୍ୟାମ୍ କୁହନ୍ତୁ, ଇଲେକ୍ଟ୍ରିକ୍ କୁହନ୍ତୁ, ସବୁଥିରେ ଚାଲିଥିଲା। କିନ୍ତୁ ଆଜି ସେ ନଦୀର ଅବସ୍ଥା କହିଲେ ନ ସରେ। ଆଜି ଏତେ କମ୍ ପାଣି ସେ ନଦୀରେ ଅଛି ଯାହାକି ଇଲେକ୍ଟ୍ରିକ୍ କଥା ଛାଡ଼ନ୍ତୁ ଜଳସେଚିତ ହୋଇପାରିବ ନାହିଁ। ନବରଙ୍ଗପୁର ଜିଲ୍ଲାରେ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଗତ ବର୍ଷ ଜୁଲାଇ ମାସରେ 31% ଜଳ ଷ୍ଟକ୍ ଥିଲା ସମୟରେ, ଏ ବର୍ଷ 18% ମାତ୍ର ଅଛି, ଯାହାକି 13%ରୁ ଅଧିକ ପାଣି କମ୍ ଅଛି। ଆବଶ୍ୟକ ଠାରୁ 9 ମିଟର କମ୍ ଜଳ ବର୍ତ୍ତମାନ ରହିଛି, ଯେଉଁଦ୍ୱାରା ଟର୍ବାଇନ୍ ବି ବୁଲିବାରେ ଅସୁବିଧା ହେବ, ବିଦ୍ୟୁତ୍ ଉତ୍ପାଦନରେ ବିଚ୍ୟୁତ ହେବ ଏବଂ ଚାଷ କାମ ମଧ୍ୟ ହୋଇପାରିବ ନାହିଁ। ଇନ୍ଦ୍ରାବତୀ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 642 ମିଟର ଥିବାବେଳେ ଏହାର ଡେଡ୍ ଲେବଲ୍ 625 ମିଟର ରହିଛି। ବର୍ତ୍ତମାନ ଜଳଭଣ୍ଡାରରେ 631.41 ମିଟର ଜଳ ରହିଛି। ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପର ବିଦ୍ୟୁତ୍ ଉତ୍ପାଦନ କ୍ଷମତା ଦୈନିକ 14,400 ମେଗାୱାଟ ରହିଛି। 2022 ବର୍ଷର ଅଗଷ୍ଟ 1ରୁ ସେପ୍ଟେମ୍ବର 1 ତାରିଖ ମଧ୍ୟରେ 1,63,056 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହୋଇଥିବା ବେଳେ ଚଳିତ ବର୍ଷ ଅଗଷ୍ଟ ମାସରେ 1,61,417 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହୋଇଛି। ପ୍ରକଳ୍ପରୁ ଉତ୍ପାଦିତ ବିଦ୍ୟୁତ୍ ବାବଦକୁ ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ପାଉଥିବା ବେଳେ ଏବେ ରାଜସ୍ୱ ମଧ୍ୟ ହ୍ରାସ ପାଇବାର ଆଶଙ୍କା ଦେଖାଦେଇଛି। ଜଳସ୍ତରର ହେକ୍ଟୋମିଟର ହେଉଛି ମାତ୍ର 27,363। ତ ଚିନ୍ତା କରନ୍ତୁ, ସେ ସମୟରେ ଯଦି 32.30% ଥିଲା, ଆଜି 13.0%କୁ ଖସିଛି। ସେଥିରୁ ନା ବିଦ୍ୟୁତ୍ ଉତ୍ପାଦନ ହୋଇପାରିବ ଟର୍ବାଇନ୍ରେ, ନା ଜଳସେଚନ ହୋଇପାରିବ। ତେଣୁ ଏ ବର୍ଷର ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେବ ନବରଙ୍ଗପୁର ଜିଲ୍ଲାରେ ଓ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାରେ ଏବଂ ଛତିଶଗଡ଼ରେ ମଧ୍ୟ, କାରଣ ଏ ନଦୀ ଛତିଶଗଡ଼ ଦେଇ ଯାଉଛି। ଆଗାମୀ କିଛି ଦିନ ମଧ୍ୟରେ ଯଦି ଉପରମୁଣ୍ଡରେ ବଡ଼ ଧରଣର ବର୍ଷା ନ ହୁଏ ତେବେ ବିଦ୍ୟୁତ୍ ଉତ୍ପାଦନ ପ୍ରଭାବିତ ହେବା ନିଶ୍ଚିତ। ତେଣୁ ବିଦ୍ୟୁତ୍ ସଙ୍କଟର ମୁକାବିଲା ଓ ଜଳସେଚନ ପାଇଁ ସରକାର ଆଗୁଆ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।